ନୂଆବର୍ଷରେ ଚାଷୀଙ୍କୁ ଭେଟି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଦେଲେ ପ୍ରଧାନମନ୍ତ୍ରୀ ମୋଦି। 10 କୋଟି 90 ଲକ୍ଷ ଚାଷୀଙ୍କ ଖାତାକୁ ଗଲା 20,946 କୋଟି ଟଙ୍କା। ଭର୍ଚୁଆଲରେ ଚାଷୀଙ୍କ ସହିତ ଆଲୋଚନା। ନୂଆବର୍ଷର ପ୍ରଥମ ଦିନରେ ଟେନସନ୍ ଦେଲା ଓମିକ୍ରନ। ଦେଶରେ 22,775 ନୂଆ ସଂକ୍ରମିତ ଚିହ୍ନଟ, 406 ମୃତ। ଚାରିଦିନ ମଧ୍ୟରେ 3 ଗୁଣ ବୃଦ୍ଧି ପାଇଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ରାଜ୍ୟରେ 298 ନୂଆ ପଜିଟିଭ୍ ଚିହ୍ନଟ, ସଂକ୍ରମିତଙ୍କ ମଧ୍ୟରେ 33 ଜଣ ଶିଶୁ ଏବଂ କିଶୋର। ପନ୍ଦରରୁ 18 ବର୍ଷ ମଧ୍ୟରେ କିଶୋରଙ୍କ ଟିକାକରଣ ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। କୋୱିନ୍ ଆପ୍ରେ ଚାଲିଛି ରେଜିଷ୍ଟ୍ରେସନ। ରାଜ୍ୟରେ 5 କୋଟି ଟପିଲା ଟିକାକରଣ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଗୋଷ୍ଠୀ ସଂକ୍ରମଣ ନେଇ ତଥ୍ୟ ନାହିଁ। ମହଙ୍ଗା ପଡ଼ିଲା ଛେଳି ମାରି ଭୋଜି କରିବା। ନିଲମ୍ବିତ ହେଲେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଏଏସ୍ଆଇ ସୁମନ ମଲ୍ଲିକ। ବଲାଙ୍ଗୀର ଏସ୍ପି କଲେ ସସ୍ପେଣ୍ଡ। ଗତକାଲି ଥାନା କର୍ମଚାରୀ ମିଳିମିଶି ମାଂସ ଭୋଜି ଖାଇଥିବା ହୋଇଥିଲା ଅଭିଯୋଗ। ନୂଆବର୍ଷରେ ଅଘଟଣ। ଜାମ୍ମୁ ଓ କାଶ୍ମୀରର ମାତା ବୈଷ୍ଣୋଦେବୀ ମନ୍ଦିରରେ ଦଳା ଚକଟା। 12 ମୃତ, 20ରୁ ଅଧିକ ଗୁରୁତର। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ଘୋଷଣା। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ।